ଜୟ ଯୀଶୁ। ହାଲେଲୁୟା। ଯୀଶୁ କ'ଣ କହୁଛନ୍ତି ତାଙ୍କ ବାଣୀରୁ ଆମେ ପଦେ ଶୁଣିବା। ତୁମେ ଡରୁଛ, କିନ୍ତୁ ଯଦି ମୁଁ କହେ କି ଏହି ଡର ହିଁ ତୁମକୁ ପଛକୁ ଟାଣୁଛି। ବାଣୀ 4:12 କ'ଣ ଲେଖା ହେଇଛି ଶୁଣ। ବାଇବେଲ କହେ ଭଗବାନ ଆମକୁ ଭୟରେ ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତି, ପ୍ରେମ ଓ ସଂଯମର ଆତ୍ମା ଦେଇଛନ୍ତି। ଜୀବନରେ ଯେତେବେଳେ ସୁଯୋଗ ଆସେ, ଭୟ ଆସି କହେ ତୁମେ ପାରିବ ନାହିଁ। ତୁମେ ଏକ ପଦକ୍ଷେପ ନେବାକୁ ଯାଉଥିବା ବେଳେ ଭୟ ତୁମକୁ ରୋକିଦିଏ। କିନ୍ତୁ ସତ୍ୟ ହେଉଛି ସେହି ଭୟ ତୁମର ନୁହେଁ। ଭଗବାନ ତୁମକୁ ଶକ୍ତି ଦେଇଛନ୍ତି ଲଢ଼ିବା ପାଇଁ। କଷ୍ଟ କରି ଚାଲ, ଭଗବାନ ତୁମ ସହିତ ସବୁବେଳେ ଅଛନ୍ତି। କେବଳ ତୁମେ ସେହିଟାକୁ ବ୍ୟବହାର କରୁନା। ଭୟକୁ ଶୁଣିବା ବନ୍ଦ କର, ଭଗବାନଙ୍କୁ ଶୁଣ। ଆଜି ଭୟକୁ ଜିତିବାକୁ ଚାହୁଁଛ? କମେଣ୍ଟରେ ଲେଖ ମୁଁ ଡରୁଛି। ଜୟ ଯୀଶୁ।